ବିଜେଡିର ମିଶନ 2024 ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ଏବେ ଫୋକସରେ ଦଳୀୟ ଫୋରମ୍। ବାଦ ପଡ଼ିଥିବା ମନ୍ତ୍ରୀମାନଙ୍କୁ ମିଳିବ ସଂଗଠନ ଦାୟିତ୍ୱ, ଦକ୍ଷତା ଅନୁସାରେ ମିଳିବ ଜିଲ୍ଲା, ଅନ୍ୟ ଦଳୀୟ ପଦବୀରେ ବି ଦକ୍ଷ ମୁହଁକୁ ମିଳିବ ସ୍ଥାନ। ଜାରି ହୋଇପାରେ ନୂଆ ମୁଖପାତ୍ର ଓ ପ୍ୟାନେଲିଷ୍ଟ ଲିଷ୍ଟ। ପାଳି କରି ନେତା ଓ ବିଧାୟକଙ୍କୁ ନବୀନ ଦେଉଛନ୍ତି ଟିପ୍ସ। ଆଜି ଭେଟିଲେ ନୂଆ ଚିଫ୍ ହ୍ୱିପ୍ ଓ ଡେପୁଟି। କାମ ଦେଉନି କେନ୍ଦ୍ରର ପ୍ରାଇସ୍ କଣ୍ଟ୍ରୋଲ ମେକାନିଜିମ। ବଜାରରେ ଲକ୍ଷ୍ମଣରେଖା ପାର କଲାଣି ଦର ବୃଦ୍ଧି। ତାତି କାରଣ ଖୋଜୁଛି ଖାଉଟି। ଜିଏସ୍ଟି ସ୍ଲାବରେ ହେଉନି ପରିବର୍ତ୍ତନ। ରୋଡ୍ ଇନ୍ଫ୍ରାସେସ୍ ହ୍ରାସ ସତ୍ତ୍ୱେ ଖସୁନି ଦର। ଦୁଇ ଦିନ ହେଲା ଚାଲିଛି ମୁଦ୍ରାନୀତି ସମୀକ୍ଷା। କାଲି ପୁଣି ରେପୋ ରେଟ୍ ବୃଦ୍ଧି କରିବା ନେଇ ଆର୍ବିଆଇର ସଙ୍କେତ। ବଢ଼ିପାରେ 35 ରୁ 50 ବେସିସ୍ ପଏଣ୍ଟ। କେବେ ଆସିବ ମୌସୁମୀ, ସବୁ ଆକଳନ ହେଉଛି ଭୁଲ। ଚାଷ କାମରେ ବାଧା ଯୋଗୁଁ ଚାଷୀକୂଳ ଚିନ୍ତିତ। ସ୍ଥିତି ଦେଖି ରାଜ୍ୟ ସରକାରଙ୍କ ପ୍ରାକ୍ ପ୍ରସ୍ତୁତି। କୃଷି ବିଭାଗର ଦୈନିକ ବୈଠକ, ପାଣିପାଗ ମନିଟରିଂ, କୃଷି ବୀମା କରିବାକୁ ମନ୍ତ୍ରୀଙ୍କ ପରାମର୍ଶ। ଦରକାର ହେଲେ ପୁଣି କଣ୍ଟିଜେନ୍ସି ପ୍ଲାନ୍ କରିବ ଓୟୁଏଟି। ସେପଟେ ଗରମ ଓ ଗୁଳୁଗୁଳିରେ ଆଉଟୁପାଉଟୁ ହେଉଛି ସାରା ଓଡ଼ିଶା। ପ୍ଲାଷ୍ଟିକ୍ ହଟିଲେ ପୃଥିବୀ ବଞ୍ଚିବ। ପ୍ରକୃତି ସୁରକ୍ଷା ପାଇଁ ପଣ କରିଛନ୍ତି ଯୁବ ପ୍ରଫେସନାଲ। ସପ୍ତାହରେ ଦିନେ ପର୍ଯ୍ୟଟନ ସ୍ଥଳ ବୁଲି କରୁଛନ୍ତି ସଫେଇ। ପୂର୍ବ ଭାରତର ସବୁଠାରୁ ବଡ଼ ପ୍ଲଗର ଗ୍ରୁପ୍ ସାତ୍ୱିକ ସୋଲ ଫାଉଣ୍ଡେସନ ଯୋଡ଼ି ହୋଇଛନ୍ତି ଓଡ଼ିଶା ସହ। 6 ରାଜ୍ୟର ପ୍ରଫେସନାଲ, ବିଦେଶରେ ବି ଯୁବଗୋଷ୍ଠୀଙ୍କୁ ପ୍ରେରଣା। ସିଡ୍ ବ୍ୟାଙ୍କର ସ୍ୱତନ୍ତ୍ର କନସେପ୍ଟ ନେଇ ମଞ୍ଜି ସଂଗ୍ରହ ପାଇଁ ଅଭିଯାନ। ବିଜୁଳି ସଙ୍କଟରେ ଲାଗିବ ବ୍ରେକ୍, ଆଉ ହେବନି ପାୱାର କଟ୍, ରହିବନି ଲୋ ଭୋଲ୍ଟେଜ ସମସ୍ୟା। ଶକ୍ତି ବିଭାଗର ପ୍ରଥମ ସମୀକ୍ଷା ବୈଠକ ପରେ ନୂଆ ଶକ୍ତିମନ୍ତ୍ରୀଙ୍କ ଆହ୍ୱାନ। ଖାଉଟିଙ୍କୁ ଆଶ୍ୱସ୍ତି ପାଇଁ ଯୋଜନା। ସୁଧୁରିବ ବିଜୁଳି ବିଲ୍ ସମ୍ପର୍କିତ ସମସ୍ୟା। ନିର୍ବାଚିତ ପ୍ରତିନିଧି ଓ ବିତରକ କମ୍ପାନୀଙ୍କ ବୈଠକରୁ ବାହାରିବ ସମାଧାନ। 24 ଘଣ୍ଟିଆ ନିରନ୍ତର ବିଜୁଳି ଯୋଗାଣକୁ ଗୁରୁତ୍ୱ। ଦେଶକୁ ଡରାଉଛି ଡାଇବେଟିସ୍। 3 ଦଶନ୍ଧିରେ ବଢ଼ିଲାଣି ଦେଢ଼ ଗୁଣା ଡେଞ୍ଜର ଜୋନ୍ରେ ପିଲା। ଦୈନିକ 65 ଜଣ ଶିଶୁ ବା କିଶୋର ହେଉଛନ୍ତି ଆକ୍ରାନ୍ତ। ଗତବର୍ଷ ଯାଇଥିଲା 6 ଲକ୍ଷ ଲୋକଙ୍କ ଜୀବନ। ଟାଇପ୍ 1 ମଧୁମେହ ରୋଗୀଙ୍କୁ ନେଇ ଆଇସିଏମ୍ଆର୍ର ଚିନ୍ତାଜନକ ରିପୋର୍ଟ। କିଶୋର ରୋଗୀ ସଂଖ୍ୟା 2 କୋଟି 29 ଲକ୍ଷ। କୋଭିଡ୍ ପରେ ବଢ଼ିଛି ସ୍ପିଡ୍। 2 ବର୍ଷ ପରେ ସ୍ନାନ ମଣ୍ଡପରେ ମିଳିବ ଶ୍ରୀଜୀଉଙ୍କ ଦର୍ଶନ। ବଡ଼ଦାଣ୍ଡ ମଣ୍ଡପ ଉପରେ ସୁଯୋଗ। ଶ୍ରୀବିଗ୍ରହଙ୍କୁ କରିବେନି ସ୍ପର୍ଶ। ଜଳ ଲାଗି ଓ ହାତୀବେଶ ବେଳେ ସେବାୟତ ଆଗରେ ରହି ଦେବେ ନାହିଁ ବାଧା। ସିସିଟିଭି ଓ ଭିଡିଓ ରେକର୍ଡିଂ ବ୍ୟବସ୍ଥା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନୀଳାଦ୍ରି ବିଜେ ଯାଏ ନୀତି ନିର୍ଘଣ୍ଟ। ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କଲେ କେନ୍ଦ୍ରାଞ୍ଚଳ ଆଇଜି। ଏବଂ ବାରବାଟୀ T20 କ୍ରେଜ୍, ଏଣିକି ବର୍ଷା ହେବନି ବାଧକ। ଇଂଲଣ୍ଡରୁ ଆସିଲା ଫୁଲ୍ ଗ୍ରାଉଣ୍ଡ କଭର। ବର୍ଷା ହେଲେ ବି ରହିବନି ପଡ଼ିଆ, ଓଦା ହେବା ଭୟ। ସେପଟେ ଅନ୍ଲାଇନ୍ ପରେ ଓସିଏ ଅନୁବନ୍ଧିତ ସଂଗଠନ ପାଇଁ ଟିକେଟ୍ ବିକ୍ରି ଆରମ୍ଭ। ପ୍ରଥମ ଟିକେଟ୍ ନେଲେ କଟକର ପ୍ରଥମ ନାଗରିକ ସୁବାଷ ସିଂ। ଭାରତ ଦକ୍ଷିଣ ଆଫ୍ରିକା ସିରିଜ୍ର ଦ୍ୱିତୀୟ ମ୍ୟାଚ୍କୁ 5 ଦିନ ବାକି। ଆଲର୍ଟରେ ଭୁବନେଶ୍ୱର।